ଏଇଟା ଗୋଟେ ପ୍ଲାନ୍ର ସହିତ 10 ତାରିଖର ପ୍ରୋଗ୍ରାମ 9 ତାରିଖର ପ୍ରୋଗ୍ରାମ ହେଇଥିଲା କାହିଁକି 10 ତାରିଖ ଦିନ ଆମେ ଏ ନୂଆଗାଁ ପୋଲିସ ଷ୍ଟେସନକୁ ଘେରାଉ କରିବା ପାଇଁ ହେଲି ଭାରତୀୟ ଜନତା ପାର୍ଟି 8 ତାରିଖରୁ ଡିକ୍ଲେୟର କରିସାରିଲାଣି ସେଇ ଆପଣମାନଙ୍କ ପେପରରେ କାଢ଼ିଛନ୍ତି ସେଠି ଆସାମୀର ଭାଇ ବି ଗୋଟେ ଅଛି ଆଉ ସେଇ ଗାଁର ହିଁ ବର୍ଷେ ପୂର୍ବରୁ ଏଇ ଆଇଆଇସି ଥିଲେ ପାତ୍ର ବୋଲି ଜଣଙ୍କୁ ଆଟେମ୍ପ୍ଟ ମର୍ଡ଼ର ହେଇଥିଲା ଏବଂ 307 କେସ୍ରେ ଆଣ୍ଟିସିପେଟ୍ରି ବେଲ୍ରେ ହାଇକୋର୍ଟରୁ ବର୍ତ୍ତମାନ ବାହାରେ ଅଛନ୍ତି ଆଉ ଆଇଆଇ ସହିତ ଘନିଷ୍ଠ ସମ୍ପର୍କ ତାଙ୍କର ଭାଇ ଏବଂ ମୁଁ ତ ଆସାମୀଙ୍କୁ ଦେଖିନି କେବେ ଫେସ୍ ବି ଦେଖିନି ଏଠି ମୋତେ କିଛି ସାମ୍ବାଦିକ ବନ୍ଧୁ କହୁଛନ୍ତି ଦିଗବନ୍ଧର ଯେ ଆସାମୀ ମଧ୍ୟ ଏଇ କ୍ୟାଣ୍ଡେଲ ଯାତ୍ରାରେ ଅଛି ଆପଣଙ୍କୁ କିଛି ପତ୍ରିକାରେ ବାହାରିଛି ସେଇଟା ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି ଏଠି ଆସାମୀର ଭାଇର ନାଁ ଅଛି ଛାତ୍ର ଜନତା ଦଳର ନେତା ହେଲି ଆଉ ଏମାନେ ଯେଉଁ ଦିଗପହଣ୍ଡି ଅଞ୍ଚଳର ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ସେ ଭିତରେ ଚେୟାରମ୍ୟାନ୍ ହୁଅନ୍ତୁ ଯଦି ଜଣେ ଗରିବ ମା' ଦଳିତ ନିଷ୍ପେଷିତ ମା' ତାର ଝିଅ ପାଇଁ ହେଲେ ଯଦି ନୂଆଗାଁଠୁ ଆରମ୍ଭ କରି କଟକ ଡିଜି ଅଫିସ୍ ପର୍ଯ୍ୟନ୍ତ ଦୌଡ଼ିଲେ ନ୍ୟାୟ ଦିଆ ହେଇପାରିଲାନି ଶିଶୁକୁ ଯେତେବେଳେ ଡିଆଇଜି ଦେଖିଲେ ଯେ ଏଇଟା ରିଏଲ ଏଇଟା ଡିଆଇଜି ନିଶ୍ଚିତ ଭାବରେ ହୃଦବୋଧ କରିଥିବେ ଯେ ଏଇଟା ରାଜନୈତିକ ଚାପ ବଶବର୍ତ୍ତୀ ହୋଇ ଆଇଆଇସି ଦେଶରେ ନେଉନାହାନ୍ତି ସେଥିପାଇଁ ଦୁଇଟା ଟିମ୍ ସେ ତିଆରି କଲୁ ତେଣୁ କଥା ଏଠି ଉଠୁଛି ଯେହେତୁ ଏମାନେ ଏଠି ଇନଭଲ୍ଭମେଣ୍ଟ ଅଛନ୍ତି ଏତେ ଦିନ ଲାଗିଲା ସେଠୁ ସେଥିପାଇଁ ଆମେ ନ୍ୟାୟ ଏଇ ମାଆକୁ ମିଳିବ ତ କେସ୍କୁ କମିଶନ ଅଫ୍ ଇନ୍କ୍ୱାରି ଆକ୍ଟ 1952 ନିୟମ ଅନୁଯାୟୀ ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟେ ତଦନ୍ତକାରୀ ଟିମ୍ କରାଯାଉ ତାକୁ ଦିଆଯାଉ ସିଏ ପୁଙ୍ଖାନୁପୁଙ୍ଖ କିଏ କିଏ ଭିତରେ ଅଛନ୍ତି ଏବଂ କାହାର କାହାର ଭିତରେ ରୋଲ୍ ଅଛି ଏବଂ କାହାକୁ କାହାକୁ ସାହାଯ୍ୟ ମାଗିଥିଲେ କିଏ କ'ଣ କହିଥିଲା ସବୁ ଜିନିଷ ଯାକ ତଦନ୍ତ ପରିସରଭୁକ୍ତ ହେବ ତାଙ୍କ ମା' ଆଇଆଇସିଙ୍କୁ କହିସାରିଛନ୍ତି ଡେ ୱାନ୍ରୁ କହିଛନ୍ତି ଯେ ମୁଁ ସେ ପୁଅକୁ ଗାଳି କରିଛି ଏବଂ ଝିଅର ମେସେଜ୍ ଯେମିତି ଆଇଆଇସି ଦେଖିଲେ ମାଙ୍କୁ ପଚାରିଲା ପରେ ମା' କହିଥିଲେ ଯେ ଏପରି ପ୍ରକାର ମୁଁ ଗାଳି କରିଛି ଆଉ 2-3 ଥର ତାଙ୍କୁ ନେଇଥିଲେ ତାଙ୍କୁ ପଲିଗ୍ରାଫ ଟେଷ୍ଟ ବି କରିବା ପାଇଁ କରିଛନ୍ତି ବୋଲି କ'ଣ ଗୋଟେ କହୁଥିଲେ ଯଦି ପଲିଗ୍ରାଫ ଟେଷ୍ଟ ହେଇଛି ତାର ପଲିଗ୍ରାଫ ଟେଷ୍ଟ ବି ଆପଣମାନଙ୍କ ସାମ୍ନାକୁ ଅଣାଯାଉ ଯଦି ହେଇଛି ଯଦି ହେଇନି କାହିଁକି ହେଲାନି ଯେ 2-3 ଥର ତ ଆପଣ ଜେରା କରିବାକୁ ନେଲେ କେମିତି ଆପଣ ଜାଣିପାରିଲେନି ଏ ଭିତରେ ରହସ୍ୟ କ'ଣ ପର୍ଦ୍ଦାଫାସ କରାଯାଉ